ବାକି କୋଟିପତି ହେଇଯିବ। କୋଟିପତି ମଲାଲୋ ମଲା ବିଲୁଆ ଭଳିଆ କାଇଁ ରଡୁଛୁ? ଦେଖିନି ସେ ମୁହଁଟା ଦେଖାଉନି ପାଚିଲା ତାଳ। ଏଟା କଣ ହେଇଛି ଏମିତି କାନ୍ଦୁଛୁ କାହିଁକି? ମାଳ ମାଳ ଛାଟା ପୁଣି କିଏ ରେ ବାପା? ବ୍ୟାକେଟରେ ମୋ ମାଇ ପୁଅ। ମାଇ ପଡ ନା ମାଳ ବାଳ କେରାଇ ଦେଲୁନୁ। ସୁବିଧା ହେଲାନି। ସୁବିଧା ମାଇ ପଡ ନା ବାଛି ବାଛି ଦେଇଛି ମାଳ। ଟୋକା ସାଙ୍ଗରେ ପଳେଇଲା ନା ବାକି ଜମ ସହିତ ଚାଲିଗଲା। ମୋଟାମୋଟି ଭାବରେ ମରିଗଲା। ବାକି ସେ ଗଲା ଦିନ ଠାରୁ ମୋ ଦେହରେ ଆଉ ମଳୟ ପବନ ପଶୁନି। ଜଗଣିଖା ଯୋଉ ରେଟର କନା ପଟା ଭିଡିଛୁ କୋଉ ଦିକେ ପବନ ଅରାଏ ଖଣ୍ଡେ ଫାଙ୍କା ରଖିବୁ ନା। ମାକେ ତମକୁ ଦେଖିଲା ବେଳଠୁ ମତେ ଲାଗୁଛି ମାକେ ମୋ ମାଳ ଯେମିତି ସତେ ମଶାଣିରୁ ଉଠି ଆଇଛି। ଚାଲ ଝୁଟା।